ପୋଖରୀରେ ଗାଧୋଉଥିବା ବେଳେ ପାଣିରେ ବୁଡ଼ିଯିବାରୁ ଜଣେ ନାବାଳିକାଙ୍କର ମୃତ୍ୟୁ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ ନୟାଗଡ଼ ଜିଲ୍ଲା ଚାନ୍ଦପୁର ଥାନା କନ୍ଧ ନୟାଗଡ଼ ଗ୍ରାମର ଶିଶିର କୁମାର ଜେନାଙ୍କ 9 ବର୍ଷୀୟ ଝିଅ ସଂଘମିତ୍ରା ଜେନା ସାଙ୍ଗସାଥିମାନଙ୍କ ସହିତ ଘର ନିକଟରେ ଥିବା ପୋଖରୀକୁ ଗାଧୋଇବା ପାଇଁ ଯାଇଥିଲେ। ତେବେ ସେ ପୋଖରୀରେ ଗାଧୋଉଥିବା ବେଳେ ଗୋଡ଼ ଖସିଯିବାରୁ ପାଣିରେ ବୁଡ଼ି ଯାଇଥିଲେ। ପରେ ତାଙ୍କ ପରିବାର ଲୋକମାନେ ଏହି କଥା ଜାଣି ଖୋଜାଖୋଜି କରି ନାବାଳିକାଙ୍କୁ ଚାନ୍ଦପୁର ମେଡିକାଲକୁ ନେଇଯାଇଥିଲେ ମଧ୍ୟ ଡାକ୍ତର ସେଠାରେ ନାବାଳିକା ଜଣକୁ ମୃତ ଘୋଷଣା କରିଛନ୍ତି, ଯାହାକୁ ନେଇ ମୃତ ନାବାଳିକାଙ୍କ ପରିବାର ଓ ଗ୍ରାମରେ ଏକ ଶୋକର ଛାୟା ଖେଳିଯାଇଛି। ନୟାଗଡ଼ ଜିଲ୍ଲାରୁ ପ୍ରଶାନ୍ତ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ।